ଲୋପ ପାଇବାରେ ଲାଗିଛି ଗ୍ରାମୀଣ କଳା ଓ ସଂସ୍କୃତି। ଆଧୁନିକତା ପଛରେ ଦୌଡ଼ିଛନ୍ତି ଆଜିର ଲୋକେ। ଆଧୁନିକତାର ଏହି ଦେଖାଣିଆ ଦୁନିଆରେ ପୁରୁଣା ସାମଗ୍ରୀକୁ ସାଇତି ରଖିବାର ନିଆରା ପ୍ରୟାସ। ଶଗଡ଼, ସବାରି, ଢିଙ୍କି, ମିଶ୍ର କାଠି, ରୁଖା, ତେଣ୍ଡା, କେନ୍ଦେରାର ଛୋଟ ରୂପ। ନିଜକୁ ଆଧୁନିକ ବୁଲାଉଥିବା ଆଜି ମଣିଷ ନିଜର ପୁରୁଣା କଳା ଭାସ୍କର୍ଯ୍ୟକୁ ଭୁଲିବାରେ ଲାଗିଛି। ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ଲୋପ ପାଇବାକୁ ବସିଲାଣି ଗ୍ରାମୀଣ ଓଡ଼ିଶାର ପାରମ୍ପରିକ ସାମଗ୍ରୀ। ଏହି ସମସ୍ତ ସାମଗ୍ରୀକୁ ପୁଣି ଲୋକଙ୍କୁ ମନେ ପକାଇବା ପାଇଁ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ଅବସରପ୍ରାପ୍ତ ସହକାରୀ ପ୍ରଫେସର ଅଜୟ କୁମାର ମିଶ୍ର। ଶଗଡ଼, ଢିଙ୍କି, ରୁଖା, ହଳ ଲଙ୍ଗଳ, ଡଙ୍କା ଚଟୁ, କେନ୍ଦେରା, ଗୋପୀଯନ୍ତ୍ର, ପଇତାଚକି, ମିଶ୍ର କାଠି, ତେଣ୍ଡା, ସୂତାପିନିଆ, ସେଣା, ବିଞ୍ଛଣା, ଡାବର ପୁଆ ଭଳି 70ରୁ ଉର୍ଦ୍ଧ ପ୍ରକାର ସାମଗ୍ରୀ ନିଜ ହାତରେ ପ୍ରସ୍ତୁତ କରିଛନ୍ତି। ପ୍ରଥମ କଥାଟି ହେଉଛି ମୁଁ ଯେତେବେଳେ ଲୋକ ସାହିତ୍ୟ ଲୋକ ସଂସ୍କୃତି ଚର୍ଚ୍ଚା କରେ କ୍ଲାସ୍ରେ କେବଳ ନୁହଁ, ବିଭିନ୍ନ ବିଶ୍ୱବିଦ୍ୟାଳୟ, ବିଭିନ୍ନ ଅଧ୍ୟାପକଙ୍କର ସମ୍ମିଳନ ଆଉ ବିଭିନ୍ନ ସଭା ସମିତିରେ ଆଲୋଚନା କରେ, ସେତେବେଳେ ଅଧିକାଂଶ ଏ ଆଲୋଚନା ଭିତରୁ ଗୋଟିଏ ଜିନିଷ ଅନୁଭବ କରନ୍ତି ଯେ ସେମାନେ ମୋତେ ଲାଗେ ଯେ ସେମାନେ କିଛି ଜାଣିପାରୁନାହାନ୍ତି। ତେଣୁ ମୁଁ ଚିନ୍ତା କଲି ଯଦି ଆମ ଶିକ୍ଷଣ ସାମଗ୍ରୀ କିଛି ପ୍ରସ୍ତୁତ କରାଯାଏ ଓଡ଼ିଶାର ମାଟି ପାଣି ପବନ ସହିତ, ଓଡ଼ିଶାର ସଂସ୍କୃତି ସହିତ, ଓଡ଼ିଶାର ପରମ୍ପରା ସହିତ ଜଡ଼ିତ ଥିବା ପଦାର୍ଥକୁ ଯଦି ଆମେ ତିଆରି କରିଦେଇପାରିବା ତାହେଲେ ବୋଧହୁଏ ସେମାନେ ଏହାର ବିଧିବଦ୍ଧ ଧାରଣା ପାଇପାରିବେ ଏବଂ ଏଇଟାକୁ ଗୋଟିଏ ଶିକ୍ଷଣ ସହାୟକ ଉପକରଣ ଭାବରେ ମୁଁ ତିଆରି କରିବା ପାଇଁ ଚେଷ୍ଟା କଲି। କଟକ ରାଜେନ୍ଦ୍ରନଗର ଅଞ୍ଚଳର ଅଜୟ ମିଶ୍ର ଜଣେ ଶିକ୍ଷାବିତ ଓ ସାହିତ୍ୟିକ। କଲେଜରେ ଛାତ୍ରଛାତ୍ରୀଙ୍କୁ ପ୍ରାଧ୍ୟାପନା ପରେ ଓଡ଼ିଶା ସଂସ୍କୃତି ବିଷୟରେ ମଧ୍ୟ ଅନେକ ଗବେଷଣା କରିଛନ୍ତି। କରୋନା ସମୟରେ ଗ୍ରାମୀଣ ଓଡ଼ିଶାର ପାରମ୍ପରିକ ସାମଗ୍ରୀକୁ ପୁନଃ ଗଠନ ଲାଗି ପ୍ରକ୍ରିୟା ଆରମ୍ଭ କରିଥିଲେ। ଏଥିପାଇଁ ଅନେକ କାଠ କାରିଗରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ନିଜେ ଘରେ ବିଭିନ୍ନ ଅଦରକାରୀ ସାମଗ୍ରୀକୁ ନେଇ ଏସବୁ ସାମଗ୍ରୀ ପ୍ରସ୍ତୁତ କରିଛନ୍ତି। ଏ ସମସ୍ତ ସାମଗ୍ରୀ ଆଗାମୀ ପିଢ଼ି ଜାଣିବା ପାଇଁ ଏକ ଛୋଟ ସଂଗ୍ରହାଳୟ ସ୍ଥାପନ କରି ସାଇତି ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଅଜୟ ମିଶ୍ର। ଚିନ୍ତା ଆସିଲା କ'ଣ, ମୋ ଓଡ଼ିଶାରୁ ହଜିଯାଉଥିବା ପୁରୁଣା ସଂସ୍କୃତି ସହିତ ସମ୍ପୃକ୍ତ ଲୋକ ଉପକରଣ ଗୁଡ଼ିକୁ ଲୋକ ସମାଜରେ ଲୋକଙ୍କ ପାଖରେ ପହଞ୍ଚାଇବା ହେଲା ମୋର ଦାୟିତ୍ୱ। କାରଣ ମୁଁ ଲୋକ ସଂସ୍କୃତିର ଉପାସକ, ଓଡ଼ିଶାର ଲୋକ ସାହିତ୍ୟର ଉପାସକ, ତେଣୁ ଏହା ଭିତରେ କିଛି କିଛି କାର୍ଯ୍ୟ କରିବାକୁ ଚେଷ୍ଟା କରୁଛି। ବହୁ ଜାଗାରେ ବହୁ ଉତ୍ସାହ ଉଦ୍ଦୀପନା ମୋର ବନ୍ଧୁମାନେ, ଶୁଭେଚ୍ଛୁମାନେ, ମୋର ଛାତ୍ରଛାତ୍ରୀମାନେ ଆଉ ମୋର ପ୍ରିୟ ଗବେଷକମାନେ ମୋତେ ଉତ୍ସାହିତ କରୁଛନ୍ତି ଆଉ ମୁଁ ଆପ୍ରାଣ ଉଦ୍ୟମ କରୁଛି ଏ ବୟସରେ କିଛି କାର୍ଯ୍ୟ କରି ଓଡ଼ିଶା ପାଇଁ କିଛି କାମ କରିବା ହେଲା ମୋର ଉଦ୍ଦେଶ୍ୟ। ଆରମ୍ଭ ବେଳୁ ମୋତେ ଭଲ ଲାଗିଲାନି, ତାପରେ ମୁଁ ଦେଖିଲି ଏଇଟା ପ୍ରଚାର ପ୍ରସାର ହେଲା ପରେ ସମସ୍ତେ ଚାହୁଁଛନ୍ତି ଭଲ ହେଇଛି, ମୋତେ ଶୁଣିଲେ ଅଭିୟସ୍ଲି ଖୁସି ଲାଗିବ, ମୁଁ ଖୁସି ହେଉଛି ଯେ ଆଉ ନୂଆ ନୂଆ ଜିନିଷ କିଛି କର, ପିଲାମାନେ ଜାଣନ୍ତୁ, ଆମ ପିଲାମାନେ ନାତି ନାତୁଣୀମାନେ ସେମାନେ ଜିନିଷ କ'ଣ ଦେଖିନାହାନ୍ତି, ଦେଖିଲା ପରେ ଖୁସି ହେବେ, ତାଙ୍କ ବାପା ମାଆମାନେ ତାଙ୍କୁ ପ୍ରମୋଟ୍ କରିବେ ଏଇ ଜିନିଷ ଦେଖ ସେ ଜିନିଷ ଦେଖ। ଲୋପ ପାଇବାକୁ ବସିଲାଣି ଗ୍ରାମୀଣ ଓଡ଼ିଶାର ପାରମ୍ପରିକ ସାମଗ୍ରୀ। ତେବେ ଏସବୁ ସାମଗ୍ରୀକୁ ଯଦି ରାଜ୍ୟ ସରକାର ଏକ ସଂଗ୍ରହାଳୟ ସ୍ଥାନ ଦିଅନ୍ତି ତେବେ ଗ୍ରାମୀଣ ଓଡ଼ିଶାର ପାରମ୍ପରିକ ସାମଗ୍ରୀକୁ ଆଜିର ଯୁବପିଢ଼ି ସହ ଭବିଷ୍ୟତର ପିଢ଼ିଙ୍କ ପାଇଁ ସାଇତି ରଖାଯାଇପାରନ୍ତା। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।